ଆଜି ଆମେ ଦେଖିବା ଆମ ନବମ ଶ୍ରେଣୀ କ'ଣ ବେସଲାଇନ୍ ଆସେସମେଣ୍ଟ ଏକ୍ଜାମ୍ର ଇଂଲିଶର ସବୁତକ କରେକ୍ଟ ଆନ୍ସର୍। ଆମେ ଜାଣିଛେ ଫୁଲ୍ ମାର୍କ ଆମର 50। ଏଠି ଆମେ ନାଁ ଲେଖିଦେବା, ରୋଲ୍ ନମ୍ବର, ସ୍କୁଲ ନେମ୍, ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ହେଲା। ତାହେଲେ ଆମେ ଦେଖିବା କୋଶ୍ଚିନ୍, ତାହେଲେ ଏକ ନମ୍ବର କୋଶ୍ଚିନ୍ ଦେଇଛି, ରିଡ୍ ଦି ଫଲୋଇଂ ପ୍ୟାସେଜ୍ ଆଣ୍ଡ ଆନ୍ସର୍ ଦି କୋଶ୍ଚିନ୍ସ ଗିଭିନ୍ ବିଲୋ ହେଲା। ପ୍ୟାସେଜ୍କୁ ପଢ଼ିବା, ଗୋଟା ହେଉଛି ଏକ ମାର୍କ, 5 ମାର୍କ ଭଳି ହେବ। ହ୍ୱାଟ୍ ଡୁ କଙ୍ଗାରୁସ୍ ଇଟ୍? ଦେ ଇଟ୍ ମେନ୍ଲି ଭେଜିଟେବୁଲ୍ସ। ଜେନେରାଲି ଦେ ଲାଇଭ୍ ଫର 15 ଇୟର୍ସ। ଦେ ଅଫେନ୍ ଗେଟ୍ ଟୁଗେଦର ଇନ୍ ଗ୍ରୁପ୍ସ କଲ୍ଡ ମୋଭ୍ସ। ମେନି ଇୟର୍ସ ଅଗୋ ସଚ୍ ମୋଭ୍ସ ୟୁଜ୍ ଟୁ ବି ମେଡ୍ ଅପ୍ ଅଫ୍ ଥାଉଜଣ୍ଡସ୍ ଅଫ୍ କଙ୍ଗାରୁଜ୍। ନାଓ ଡେଜ୍ ମବ୍ ଅଫ୍ ଇଭିନ୍ 100 ଇଜ୍ ଅନ୍ୟୁଜୁଆଲି ଲାର୍ଜ ହେଲା। ସେ ଦେଇଛି କଙ୍ଗାରୁ କୋଉଠି ବାସ କରେ, କଙ୍ଗାରୁ କୋଉଠି କ'ଣ ଖାଏ ହେଲା, କେମିତି ତାଙ୍କର ମବ୍ ଗ୍ରୁପ୍ ତିଆରି ହୁଅନ୍ତି। ତାହେଲେ ଆମେ ଦେଖିବା କୋଶ୍ଚିନ୍ ଦେଇଛି, ଲାଇକ୍ ଏ ଡଗ୍ ଅର୍ ଏ ବିୟର୍, ଏ କଙ୍ଗାରୁ କ୍ୟାନ୍ ବି ଟ୍ରେନ୍ଡ ଟୁ ଡୁ ଇଣ୍ଟରେଷ୍ଟିଂ ଥିଙ୍ଗସ୍ ହେଲା। ଯେମିତି ଭାଲୁ ଆଉ କୁକୁର ଭଳିଆ କଙ୍କରୁ ମଧ୍ୟ ତାକୁ ଟ୍ରେନିଂ ଦିଆହେଉଛି ଇଣ୍ଟରେଷ୍ଟିଂ ଥିଙ୍ଗ କରିବାକୁ। ସର୍କସ୍ ଟ୍ରେନର୍ ସମଟାଇମ୍ସ ଟିଚ୍ କଙ୍ଗାରୁସ୍ ଟୁ ବକ୍ସ ୟୁଜିଂ ଗ୍ଲୋଭ୍ସ ଆଣ୍ଡ ଦିଜ୍ ଇଣ୍ଟରେଷ୍ଟିଂ ଆନିମଲ୍ସ ଅଫେନ୍ ବିକମ୍ସ ସ୍କିଲ୍ଫୁଲ୍ ସର୍କସ୍ ପରଫର୍ମର୍ସ ହେଲା। ବହୁତ ସ୍କିଲ୍ଫୁଲ୍ ପରଫର୍ମ ସର୍କସ୍ରେ ପରଫର୍ମ କରନ୍ତି। ତାହେଲେ ଏରେ ଦେଇଛି ଆମକୁ, ହ୍ୱାଟ୍ ଡୁ କଙ୍ଗାରୁସ୍ ଇଟ୍, କଙ୍ଗାରୁ କ'ଣ ଖାଏ। ଆମେ ଏଠି ପଢ଼ିଲେ କଙ୍ଗାରୁ ଭେଜିଟେବୁଲ୍ ଖାଏ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, ହାଉ ଲଙ୍ଗ୍ ଡୁ କଙ୍ଗାରୁସ୍ ଲାଇଫ୍, କଙ୍ଗାରୁସ୍ ଲାଇଫ୍ 15 ଇୟର୍ସ 15 ବର୍ଷ ହେଲା। ସିରେ ଦେଇଛି, ହ୍ୱାଟ୍ ଇଜ୍ ଦି ନେମ୍ ଅଫ୍ ଗ୍ରୁପ୍ସ ଅଫ୍ କଙ୍ଗାରୁ, କଙ୍ଗାରୁ ଗ୍ରୁପ୍ ବାଲୁ କ'ଣ କୁହାଯାଏ, ମବ୍ସ କୁହାଯାଏ ହେଲା। ଡିରେ ଆମକୁ ଦେଇଛି, ହ୍ୱାଟ୍ ଇଜ୍ ଦି ସାଇଜ୍ ଅଫ୍ ଦି ମୋବ୍ ନାଓ ଏ ଡେଜ୍, ନାଓ ଏ ଡେଜ୍ରେ ବର୍ତ୍ତମାନ ଦିନରେ ମାନେ ତାଙ୍କ ଗ୍ରୁପ୍ର ସାଇଜ୍ କେତେ, ସେ ହେଲା ଅନ୍ୟୁଜୁଆଲି ଲାର୍ଜ ହେଲା, ବହୁତ ବଡ଼। ତା'ପରେ ଇରେ ଦେଇଛି, ହ୍ୱାଟ୍ ଡୁ ଟ୍ରେଣ୍ଡ କଙ୍ଗାରୁ ଟୁ ଡି ଡୁ ଇନ୍ ଦି ସର୍କସ୍ ହେଲା। କଙ୍ଗାରୁକୁ ସର୍କସ୍ ମାନେ ପରଫର୍ମ କରିବା ପାଇଁ କେମିତି ଟ୍ରେନ୍ କରାଯାଏ, କଙ୍ଗାରୁ କ୍ୟାନ୍ ବି ଟ୍ରେନ୍ ଟୁ ଡୁ ଇଣ୍ଟରେଷ୍ଟିଂ ଥିଙ୍ଗସ୍। ସର୍କସ୍ ଟ୍ରେନର୍ ସମଟାଇମ୍ସ ଟିଚ୍ କଙ୍ଗାରୁ ଟୁ ବକ୍ସ ୟୁଜିଂ ଗ୍ଲୋଭ୍ସ ହେଲା। 1 ନମ୍ବର ସରିଗଲା, ବର୍ତ୍ତମାନ ଆମେ ଯାଏ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରିଡ୍ ଦି ଫଲୋଇଂ ଷ୍ଟାଜା ଆଣ୍ଡ ରାଇଟ୍ ଆନ୍ସର୍ ଟୁ ଦି କ୍ୱେଶ୍ଚିନ୍ସ ଦାଟ୍ ଫଲୋ। ସେଠି ଯେତେ ପ୍ରୋଜ୍ ପଢ଼ିକି ଉତ୍ତର ଦେଲେ, ଏଠି ଏମିତି ପୋଏଟ୍ରି ପଢ଼ିକି ଆମେ ଉତ୍ତର ଦେବା। ଦେଇଛି, ହି ୱାକ୍ଡ ଅଫ୍ ଦି ଷ୍ଟ୍ରିଟ୍ ୱାଇଫ୍ ହିଜ୍ ହେଡ୍ ଇନ୍ ଦି ଏୟାର, ସରି ୱିଥ୍ ହିଜ୍ ହେଡ୍ ଇନ୍ ଦି ଏୟାର। ହି ଡିଡ୍ ନଟ୍ ସି ଦି କାର୍, ହି ଡିଡ୍ ନଟ୍ ଟେକ୍ କେୟାର୍, ହି ଡିଡ୍ ନଟ୍ ଲୁକ୍ ଲେଫ୍ଟ, ହି ଡିଡ୍ ନଟ୍ ଲୁକ୍ ରାଇଟ୍, ହି ଷ୍ଟାର୍ଟେଡ୍ ଟୁ ରନ୍, ଦେନ୍ ହି ହିୟର୍ଡ ହିଜ୍ ଫ୍ରେଣ୍ଡ କ୍ରାଏ, ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ଡୁ ନଟ୍ ହାଭ୍ ଆନ୍ ଆକ୍ସିଡେଣ୍ଟ ହେଲା। ତାହେଲେ ହ୍ୱାଟ୍ ଇଜ୍ ଷ୍ଟ୍ରାଜା ଅବାଉଟ, ଷ୍ଟ୍ରାଜା କାହା ବିଷୟରେ ହେଲା, ଆକ୍ସିଡେଣ୍ଟ ଆନ୍ ଆକ୍ସିଡେଣ୍ଟ। ତାପରେ ହାଉ ମେନି ଟାଇମ୍ସ ଡିଡ୍ ନଟ୍ ହାଜ୍ ବିନ୍ ୟୁଜ୍ ଇନ୍ ଦି ଷ୍ଟ୍ରାଜା ହେଲା, ଡିଡ୍ ନଟ୍ କେତେଥର ବ୍ୟବହାର କରାଯାଇ, ଦେଖ 8 ରୁ 4 ଥର ହେଲା, 4 ଟାଇମ୍ସ ଅପସନ୍, ହଁ ଅପସନ୍ ତ ନାହିଁ, 4 ଟାଇମ୍ସ ହେଉଛି କରେକ୍ଟ ଆନ୍ସର୍। ତାପରେ ଆମକୁ ସିରେ ଦେଇଛି, ହାଉ ଡିଡ୍ ହି ୱାକ୍ ଅଫ୍ ଦି ଷ୍ଟ୍ରିଟ୍, ହି ୱାକ୍ଡ ଅଫ୍ ଦି ଷ୍ଟ୍ରିଟ୍ ୱିଥ୍ ହିଜ୍ ହେଡ୍ ଇନ୍ ଦି ଏୟାର ହେଲା, ଫାର୍ଷ୍ଟ 2 ଲାଇନ୍। ତାପରେ ଡିରେ ଦେଇଛି, ହି ଡିଡ୍ ନଟ୍ ଡୁ ଦିଜ୍ 4 ଥିଙ୍ଗସ୍, ବଟ୍ ହି ଡିଡ୍ 1 ଥିଙ୍ଗ, ହ୍ୱାଟ୍ ୱାଜ୍ ଇଟ୍, ହି ଷ୍ଟାର୍ଟେଡ୍ ଟୁ ରନ୍ ହେଲା। ଇରେ ଦେଇଛି, ଡିଡ୍ ହି ଲୁକ୍ ଲେଫ୍ଟ ଆଣ୍ଡ ରାଇଟ୍, ନୋ ହେଲା। ଇଏ ହେଲା 2 ନମ୍ବର। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଫିଲ୍ ଇନ୍ ୟୋର ବାୟୋଡାଟା ଆଣ୍ଡ ରାଇଟ୍ 5 ସେଣ୍ଟେନ୍ସେସ୍ ଅବାଉଟ୍ ୟୋର ସେଲ୍ଫ ହେଲା। ତମ ନାଁ ଲେଖିବ, ବାପାଙ୍କ ନାଁ ଲେଖିବ, ମଦର୍ସ ନେମ୍ ଲେଖିବ, ନିଜ ବୟସ, ବୟସ ହେଲା ତମର କେତେ 40 ଇୟର୍ସ ହେଇଥିବ, 14 କି 13 ହେଲା। ଡେଟ୍ ଅଫ୍ ବାର୍ଥ ହେଲା ଲେଖିବ, ନିଜ ଜନ୍ମ ତାରିଖ, ତାପରେ ପ୍ଲେସ୍ ଅଫ୍ ଲିଭିଂ କେଉଁଠି ତମେ ବାସ କରୁଛ, ତାପରେ 5 ଜଣ ସେଣ୍ଟେନ୍ସ ଆମେ ଲେଖିବା, ଲେଖିବ ଆଇ ରିଡ୍ ଇନ୍ କ୍ଲାସ୍ 9, ମୁଁ ନବମ ଶ୍ରେଣୀ ପଢ଼ୁଛି। ଆଇ ଓବେ ମାଇ ପ୍ୟାରେଣ୍ଟସ୍ ଆଣ୍ଡ ଟିଚର୍ ଆଡ଼ଭାଇସେସ୍ ହେଲା, ମୁଁ ମୋ ପିତାମାତା ଓ ମୋ ଶିକ୍ଷକଙ୍କ କଥାବାର୍ତ୍ତା ମାନୁଛି। ଆଇ ଲଭ୍ ଟୁ ପ୍ଲେ କ୍ରିକେଟ୍ ହେଲା, ମୁଁ କ୍ରିକେଟ୍ ଖେଳିବାକୁ ଭଲ ପାଏ। ଯେ ପିଲାମାନେ ଆଉ କିଛି କ'ଣ ଲେଖିପାରିବ, ତମକୁ ଯେଉଁ ଖେଳ ଭଲ ଲାଗେ। ତାପରେ 4 ନମ୍ବର, ଆଇ ରିଡ୍ ଇଂଲିଶ ଭେରି ଫାଷ୍ଟ ହେଲା, ମୁଁ ବହୁତ ସ୍ପିଡ଼ରେ ଇଂଲିଶ ପଢ଼ୁଛି। ଅଲୱେଜ୍ ଆଇ ୱାଣ୍ଟ ଟୁ ଲର୍ଣ୍ଣ ନ୍ୟୁ ଥିଙ୍ଗସ୍, ମୁଁ ସବୁବେଳେ କିଛି କିଛି ନୂଆ ଜିନିଷ ଶିଖିବାକୁ ଚାହେଁ। 4 ନମ୍ବର କ୍ୱେଶ୍ଚିନ୍ ତାପରେ ପିଲାମାନେ ଦେଇଛି, ରିଡ୍ ଦି ଫଲୋଇଂ ୱାର୍ଡ଼ସ୍ ଆଣ୍ଡ ଆରେଞ୍ଜ ଦେମ୍ ଆଲଫାବେଟିକାଲି, ଆଲଫାବେଟିକାଲି ଆମେ ଆରେଞ୍ଜ କରିବା, କେମିତି କରିବା। 4 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲାମାନେ, ଦେଖ ଏମ୍ ବି ସି ଡି ଅନୁସାରେ ଏ ରେ ଆମର ତ କିଛି ନାହିଁ, ବି ରେ ଆଗ ଲେଖିବ, ଏଠି ବୁଲକ, ବୁଲକ ତାହେଲେ ଫାର୍ଷ୍ଟ ରହିବ। ତାପରେ ସି ଏ ରେ କ୍ରୁଏଲ ହେଲା, ଡି ରେ ଅଛି ଡମ୍ପ ହେଲା, ତାପରେ ଇରେ ନାହିଁ, ଏଫ୍ ରେ ଅଛି ଫାଉଣ୍ଡେସନ୍ ହେଲା, ତାପରେ ଜି ରେ ଅଛି ଗ୍ଲୋରି, ତାପରେ ଏଚ୍ ରେ ଅଛି ହଙ୍ଗ୍ରି।
ତାପରେ ଏଲ୍ ର ଅଛି ଲିଜେଣ୍ଡ ଆର୍ ଅଛି ରିଡିଲ୍ ତାପରେ ସଲ୍ ସ୍ଲବ୍ ତାପରେ ଡବ୍ଲୁ ବୁଝିହେଲା ଏମିତି ତମେ ଆଲଫାବେଟିକାଲି ଏବିସିଡି ଅନୁସାରେ ଲେଖିଦେବ ତାର ବିରେ ଦେଇଛି ଏ ପିଲା ହେଲା ଜମ୍ବଲ୍ଡ ୱାର୍ଡ ମାନେ ଓଲ୍ଟ ପାଲ୍ଟ କରିକି ଦେଇଛି ଆମେ ଠିକ୍ରେ ଲେଖିବା ଦେଖ ଏଇଟା ହବ ଫାର୍ମର ଏଇଟା ହବ ଡ୍ରାଇଭର ଏଇଟା ହବ ଟିନି ଏଇଟା ହବ ଷ୍ଟଡି STUDY ତାପରେ ଏଇଟା ହବ ଚାଇଲ୍ଡ ହେଲା ଓଲ୍ଟ ପାଲ୍ଟ କରିକି ଦେଇଛି ତାକୁ ସଜେଇକି ଲେଖିବ ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ ଏଜୁକେସନାଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଦେଇଛି ଷ୍ଟଡି ଷ୍ଟଡିର ପାଷ୍ଟ ଟେନ୍ସ କ'ଣ ହବ ଷ୍ଟଡିଡ୍ ହବ ସର୍ଚ୍ଚର କ'ଣ ହବ ସର୍ଚ୍ଚଡ୍ ହେଲା ଆରେଷ୍ଟର ଆରେଷ୍ଟେଡ୍ କିଲ୍ର କିଲ୍ଡ ଟେକ୍ର ଟୁକ୍ ସିର ସ ୱାର୍କର ୱାର୍କଡ୍ ଗୋର ୱେଣ୍ଟ ଏଣ୍ଡର ଏଣ୍ଡେଡ୍ ଗେମ୍ର ଗେମ୍ ମନେ ରଖିଥିବ ତାପରେ ରାଣ୍ଡି ପ୍ଲୁରାଲ ଫର୍ମ ଲେଖିବା ବୁଲକ୍ର ବୁଲକ୍ସ ଲିଓପାର୍ଡର ଲିଓପାର୍ଡସ୍ ଟିଥ୍ର ଟୁଥ୍ ସ୍ନେକ୍ର ସ୍ନେକ୍ସ ଚାଇଲ୍ଡର ଚିଲଡ୍ରେନ୍ ଫ୍ଲାୱାର ଫ୍ଲାୱାର୍ସ କାଇଟ୍ର କାଇଟ୍ସ ଗର୍ଲର ଗର୍ଲସ ଲୟର ଲୟର୍ସ ଓଭେନ୍ର ଓଭେନ୍ ହେଲା ତ